Hello friends, welcome to Odia Cat. କାଇଁଚ ଝଟା ବଣରେ ନେଉଳଟିଏ ଥିଲା। ସେ ଗର୍ବ ଅହଙ୍କାରରେ ସଦାସର୍ବଦା ବୁଡ଼ି ରହିଥାଏ। ସାପଟିଏ ଦେଖୁ ଦେଖୁ ମାରି ପକାଏ। ଫଳରେ ସାପମାନଙ୍କ ମଧ୍ୟରେ ଆତଙ୍କ ଖେଳି ଯାଇଥାଏ। ସେହି ବଣରେ ମହାରାଜ ସାପ ଓ କାଉଟି ମିତ ବସିଥିଲେ। ମହାରାଜ ସାପ ମିତ ଆଗରେ ତାଙ୍କ ସାପ ସମାଜର ଦୁଃଖ ଯାତନା କଥା ଗୋଟି ଗୋଟି କରି ବଖାଣିଲେ। ଶୁଣ ମିତ, ନେଉଳକୁ ପାନି ଦେବାକୁ ହେଲେ ତୁମକୁ ଗୋଟିଏ କାମ କରିବାକୁ ହେବ। ନେଉଳ ତ ଗୁଡ଼ ମାଠିଆ ଧରି ଦିନ ବେଳେ ନୀତି ବିକ୍ରି କରୁଥାଏ। ସେ ଗୁଡ଼ ମାଠିଆ ମୁଣ୍ଡରେ ଧରି ଗଲାବେଳେ ମୁଁ ବଡ଼ ଗୋଡ଼ିଟିଏ ମାଠିଆକୁ ଲକ୍ଷ୍ୟ କରି ପକାଇଲି। ତାପରେ ତୁମେ ମୋ ରାବ ଶୁଣି ତା ଆଗକୁ ଆସିବ। ତୁମ ରାଜମୁକୁଟ ଦେଖି ତାର ଈର୍ଷା ବଢ଼ିଯିବ। ତେଣୁ ତାକୁ ମୁକୁଟକୁ ପ୍ରଦାନ କରି ତାର ପ୍ରଶଂସାରେ ଲାଗି ପଡ଼ିବ। ଆଉ କହିବ, ମହାରାଜା ନେଉଳ, ଏଇ ଆମ ବଣ ମଧ୍ୟରେ ଯେଉଁ ଗହରୀ ଖାଲରେ ପାଣି ଅଛି, ସେଇଠି ଗୋଟିଏ ନେଉଳ ରାଜା ଅଛି। ସେ କହୁଛି, ମୋ ଠାରୁ ଆଉ କେହି ବଡ଼ ନାହିଁ। ଖାଲି ତାର ଗର୍ବ ଉପରେ ଗର୍ବ। ପୁଣି ସବୁ ସାପମାନଙ୍କୁ ବାନ୍ଧି ରଖିଛି। ମୁଁ ଶୁଣିଛି ଆପଣ ବଡ଼ ପରାକ୍ରମୀ ଓ ସାହସୀ। ଆପଣ ଆଜିଠାରୁ ରାଜା। ଆପଣଙ୍କ ଗୁଣ କୀର୍ତ୍ତନ କରିବା ମୋ ପକ୍ଷରେ ସମ୍ଭବ ନୁହେଁ। ନେଉଳ ଏ କଥା ଶୁଣି ଗର୍ବରେ ହାତେ ଫୁଲି ଉଠିବ। ସେ ତୁମ ସହିତ ଯାଇ ସେଇ ଖାଲର ରାଜାକୁ ମାରିବାକୁ ତତ୍କ୍ଷଣାତ୍ ଯାଇ ପହଞ୍ଚିବ। ପାଣିରେ ତା ଛାଇ ଦେଖି ତତ୍କ୍ଷଣାତ୍ ସେ ରାଗରେ କଡ଼ମଡ଼ ହୋଇ ପାଣି ଭିତରକୁ ଡେଇଁ ପଡ଼ିବ। ଏହି ସୁଯୋଗ ନେଇ ତୁମେ 2-3 ଜଣ ସାପଙ୍କୁ କହିଥିବ ତା ଲାଞ୍ଜକୁ ଟାଣି ପାଣି ଭିତରକୁ ନେଇଯିବେ। ଆଉ ମୁଁ କା ରାବ ଛାଡ଼ିଲେ ନେଉଳକୁ ଛାଡ଼ିଦେବେ। ତା ପର କଥା ମୋର। ତା ପରଦିନ ସେଇଆ ହେଲା। ନେଉଳ ଗୁଡ଼ ମାଠିଆ ଧରି ବିକ୍ରି କରିବାକୁ ହୁରି ଛାଡେ। କାଉ ମାଠିଆକୁ ଲକ୍ଷ୍ୟ କରି ଗୋଟିଏ ବଡ଼ ଗୋଡ଼ି ପକାଇ ଦେବାରୁ ମାଠିଆଟି 2 ଫାଳ ହୋଇ ଫାଟିଗଲା। ଠିକ୍ ଏହି ସମୟରେ କାଉ କା ରାବ ଛାଡ଼ିବାରୁ ସାପ ମୁକୁଟ ଧରି ପୂର୍ବ ଯୋଜନା ମୁତାବକ ନେଉଳକୁ ରାଜ ମୁକୁଟ ପ୍ରଦାନ କରି ପ୍ରଶଂସା କରିବାରେ ଲାଗିଲା। ନିଜ ପ୍ରଶଂସା ସମ୍ଭାଳି ନ ପାରି ସାପ ସହିତ ସେହି ନଦୀ ଆଡ଼କୁ ବାହାରିଲା। ମନରେ ଗର୍ବ, ନଦୀ ପାଣିରେ ରାଜା ନେଉଳକୁ ମାରିବ। ଯାଇ ଉପରୁ ଦେଖେ ତ ପାଣିରେ ଗୋଟିଏ ନେଉଳ ମୁକୁଟ ପିନ୍ଧି ତାକୁ କଟମଟ ହୋଇ ଚାହୁଁଛି। ଗର୍ବ ଅହଙ୍କାରରେ ରାଗରେ ଜର୍ଜର ହୋଇ ଫକ୍ କରି ପାଣି ଭିତରକୁ ଡେଇଁ ପଡ଼ିଲା। ସେଠି ଆଉ କ'ଣ ନେଉଳ ନା ରାଜା, ସେ ତାର ନିଜ ଛାଇ। କାହାକୁ ବା ମାରିବ? ନେଉଳ ଆଉଟ ପାଉଟ ହୋଇ ପାଣି ପିଇ ଛଟପଟ ହୋଇ ମରିଗଲା। ତେଣୁ କଥାରେ ଅଛି, ଗର୍ବ ଆଉ ଅହଙ୍କାର ମୃତ୍ୟୁ ଆଡ଼କୁ ଟାଣିନିଏ। ଆପଣମାନେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।